ହେଇଛି ରେ ଶ୍ୱଶୁର ପୁଅ ସକାଳୁ ସକାଳୁ ପଖାଳ ସାଙ୍ଗରେ କଣ ଖାଇବି ଭାବୁଥିଲି ଯେତେବେଳେ ଦେଖିଲି ଗଛରେ ହେଇଛି କଖାରୁ ଫୁଲ ତାପରଠୁ ଆଖିଟା ତ ମୋର ଖାଲି ସଲା ଝଲମଲ କସଲ ବଲ କଖାରୁ ଫୁଲରେ ଭଲ କି ଧୋଇ ନିଅ ବୁଝିଲ କି ଆସିଲା ମିକ୍ସିରେ ପଡିଲା ଅରୁଆ ଚାଉଳ ଆଉ କିଛି ଅଦା ଆଉ କିଛି ରସୁଣ ଆଉ ମେଞ୍ଚେ ହବର ଲଙ୍କା ଆଉ କିଛି ଜିରା ଆଉ କିଛି ଧନିଆ ପାଉଡର ହଳଦୀ ପାଉଡର ଲଙ୍କା ଗୁଣ୍ଡ ଆଉ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡରିଂ କରିଦିଅନ୍ତୁ ରେଡି ବୁଝିଲ କି ନାଇଁ ଦେଖ ହେଇଛି ରେ ପୁଅ ଆମ ପିଠଉ ରେଡି ବର୍ତ୍ତମାନ ତା ଉପରେ କିଛି ଲୁଣ ଆଉ ଟିକେ ପାଣି ଦେଇକି ତାକୁ କୁଚୁରୁ କୁଚୁରୁ ଭଲ ଭାବରେ ଗୁଳେଇ ଦିଅନ୍ତୁ ବର୍ତ୍ତମାନ ସବୁ ଫୁଲକୁ ଗୋଟେ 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 ପକେଇ ଦେଇକି ପଲମ ଉପରେ ସେଣ୍ଡା କରିଦିଅନ୍ତୁ କେମିତି କରିବେ ଆସନ୍ତୁ ଦେଖାଉଛି ହେଇ ପଡିଲା ସୋରିଷ ଏ ବହୁତ ଚଚା ଫାଟିଲା ଲୋ ବୋଉ ଜଲ୍ଦି କରିଦବୁ ଏ ବୋଉ ହଁ ବୋଉ ଆସିଲା ଗୋଟେ ଦିଟା ତିନିଟା ଚାରିଟା ପାଞ୍ଚଟା ପକେଇଲା ଟିକେ ତାକୁ ପଲଟେଇ ଦେଲା ଏମିତି କରି ଧରିକି ଖାଆନ୍ତି ଆଉ ମୁଁ କଣ କହିବି ଆଉ ରହିଲି ଜୟ ଜଗନ୍ନାଥ ଲାଇକ୍ କରିବା ଫଲୋ କରିବା ସେୟାର